ଆଜି ପହିଲି ରଜ ହେଲେ କରୋନା କଟକଣା ପାଇଁ ଥମି ଯାଇଛି ଦୋଳିର କଟମଟ ଶବ୍ଦ। ଓଡ଼ିଆଙ୍କ ଖୁବ୍ ଆପଣାର ପର୍ବ ରଜ। ପିଠାପଣାର ମହକରେ ମହକି ଉଠୁଛି ଘର। ବର୍ଷକେ ଥରେ ରଜ ପାଳିବାକୁ ସତେ ଯେପରି ଅନାଇ ରହିଥାନ୍ତି ସଭିଏ। ରଜଦୋଳି ଖେଳିବା ସହ ପାନ ଖାଇ ମାତିଯାଆନ୍ତି ବିଭିନ୍ନ ଖେଳକୁଦରେ। ତା ସାଙ୍ଗକୁ ଲୁଡ଼ୁ ଓ ତାସ୍ ପାଲିର ଆସର। ହେଲେ କରୋନା କଟକଣା ପାଇଁ ଚଳିତ ବର୍ଷ ଫିକା ପଡ଼ିଛି ରଜ ପର୍ବ। ଚଳଚଞ୍ଚ ନାହିଁ ଗାଁ ଗଣ୍ଡା। ପରିବାର ଭିତରେ ରଜ ପିଠା ଓ ରଜ ପାନ ତିଆରି କରି ଲୋକେ ପର୍ବ ପାଳନ କରୁଛନ୍ତି। ଆଉ କୁଆଁରୀ ଝିଅମାନେ ଅଳତା ମେହେନ୍ଦି ଲଗାଇ ରଜ ପାଳୁଛନ୍ତି। ବାରଙ୍ଗରେ ଆମ ପ୍ରତିନିଧି ସ୍ୱପ୍ନା ଅଛନ୍ତି। ସ୍ୱପ୍ନାଙ୍କ ପାଖକୁ ଯିବା। ସ୍ୱପ୍ନା, କେମିତି ଚିତ୍ର ରହିଛି ବାରଙ୍ଗରେ? କିଛି ସମୟ ପୂର୍ବରୁ ଆପଣ ଦେଖାଉଥିଲେ ରାଜଧାନୀର ଅନ୍ୟ ଅଞ୍ଚଳର ଚିତ୍ର, ରାୟପଲ୍ଲୀର ଚିତ୍ର ଦେଖାଉଥିଲେ। କେମିତି ସେଠାରେ ରଜ ସେଲିବ୍ରେସନ କରାଯାଉଛି? ବାରଙ୍ଗର ଚିତ୍ର କ'ଣ, କେମିତି ସେଠାରେ ରଜ ସେଲିବ୍ରେସନ କରାଯାଉଛି? ଦେଖନ୍ତୁ ନିବେଦିତା, ଯେଉଁଭଳି ଭାବରେ ଆମେ ସମସ୍ତେ ଜାଣିଛନ୍ତି, ଆଜି ହେଉଛି ଓଡ଼ିଶାର ଗଣ ତଥା ପାରମ୍ପରିକ ପର୍ବ ପହିଲି ରଜ। ସେ ପହିଲି ରଜକୁ ସମସ୍ତେ ସେଲିବ୍ରେଟ କରୁଛନ୍ତି, କାହିଁକି ନା ମହାମାରୀ ସତ୍ତ୍ୱେ କିନ୍ତୁ ଫିକା ପଡ଼ିନି କରୋନାର ମାହୋଲ। କେଉଁଠି ନା କେଉଁଠି ଲୋକ ଗାଁ ଗଣ୍ଡାରେ ଆଜି ବି ସେଇ ପାରମ୍ପରିକ କଦଳୀ ପାଟୁଆ ହଉ କିମ୍ବା ସେଇ ପାରମ୍ପରିକ ଦୋଳି ହଉ, କେଉଁଠି ନା କେଉଁଠି ସୋସିଆଲ ଡିଷ୍ଟାନ୍ସକୁ ଲକ୍ଷ୍ୟ ରଖିକି ସେମାନେ ଖେଳୁଛନ୍ତି। ଆପଣ ସିଧାସଳଖ ଗୋଟିଏ ବଢ଼ିଆ ଚିତ୍ର ଦେଖିପାରୁଥିବେ, ପୁରା ପାରମ୍ପରିକ କଷ୍ଟ୍ୟୁମ୍ ରହିଛି, ଗୋଡ଼ରେ ତାଙ୍କର ସୁନ୍ଦର ଅଳତା ରହିଛି, ସୁନ୍ଦର ଅଳତା ସହିତ କଦଳୀ ପାଟୁକା, ଯାହା ଭୂମି ଦହନ ବେଳେ ହୁଏତ ଝିଅମାନେ ଭୂମି ଦହନ ବେଳେ ସ୍ପେଶିଆଲି ଲଗାନ୍ତି ଏ କଦଳୀ ପାଟୁକୁ, ମା ବସୁଧାଙ୍କୁ କଷ୍ଟ ନ ଦେବା ପାଇଁ। ଯେହେତୁ ମା ବସୁଧାଙ୍କର ପାରମ୍ପରିକ ରୀତିରେ ପ୍ରଜନନ ଶକ୍ତି ବଢ଼ିଥାଏ, ଝିଅମାନଙ୍କର ଯେଉଁ ପ୍ରଜନନ ଶକ୍ତି ଯେତେବେଳେ ରଜବତୀ ହୋଇଥାନ୍ତି ସେତେବେଳେ ମା ବସୁଧା ମଧ୍ୟ ତିନି ଦିନ ଧରି ରେଷ୍ଟ ନେଇଥାନ୍ତି। ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ, କ୍ୟାମେରାମ୍ୟାନ୍ଙ୍କୁ ଅନୁରୋଧ କରିବି ସେ ତାଙ୍କର କଦଳୀ ପାଟୁକ ଆଉ ସୁନ୍ଦର ଯେଉଁ ଅଳତାର ରଙ୍ଗ କରିଛନ୍ତି ଆପଣ ଦେଖିପାରୁଥିବେ, ଇଏ ହେଉଛି ପାରମ୍ପରିକ ରୀତି, ଇଏ ହେଉଛି ପାରମ୍ପରିକ ନୀତି। ହୁଏତ ମହାମାରୀ ଆମ ସମସ୍ତଙ୍କ ସାମ୍ନାରେ ଅଛି ନିବେଦିତା, କିନ୍ତୁ କହିପାରିବା ଯେହେତୁ ସମସ୍ତେ ଗୋଟେ ଲକଡାଉନ ଆଉ ସଟଡାଉନ ଭିତରେ ରଜ ପାଳନ କରୁଛନ୍ତି, କିନ୍ତୁ ଆମେ ଏମିତି ଏକ ଗାଁରେ ଆସି ପହଞ୍ଚିଛୁ ଯେଉଁଠି ସମସ୍ତେ ପ୍ରାୟ ଆପଣ ଦେଖିପାରୁଥିବେ ମାସ୍କ ଲଗାଇଛନ୍ତି, ହାତରେ ପୋଡ଼ ପିଠା ରହିଛି, ଛୋଟ ଛୋଟ ପିଲାମାନେ ବେଶ୍ ଖୁସି ଅଛନ୍ତି ଯେ ଲକଡାଉନ ସତ୍ତ୍ୱେ ବି ନିଜର ବେଶଭୂଷାକୁ ସେମାନେ ବେଶ୍ ପ୍ରାଧାନ୍ୟ ଦେଇଛନ୍ତି। କେଉଁଭଳି ଭାବରେ ଦୋଳି ଖେଳିବେ, ପୋଡ଼ ପିଠାର ଆସର ଜମିଛି, ପୋଡ଼ ପିଠା ସମସ୍ତେ ଖାଇବା ପାଇଁ ହୁଏତ ସମସ୍ତେ ଭଲ ପାଆନ୍ତି, ଆଜି ପହିଲି ରଜ ପୋଡ଼ ପିଠାର ଆସର ଜମେ। ରଜ ସଂକ୍ରାନ୍ତିରେ ମଧ୍ୟ ବିଭିନ୍ନ ପ୍ରକାର ପିଠାପଣାକୁ ଗୁରୁତ୍ୱାରୋପ କରାଯାଇପାରେ। ଆପଣ ତାଙ୍କର ସୁନ୍ଦର କଷ୍ଟ୍ୟୁମ୍କୁ ଦେଖିପାରିବେ, ଯେଉଁଭଳି ଭାବରେ ବର୍ତ୍ତମାନ କହିପାରିବା ଲକଡାଉନ ଆଉ ସଟଡାଉନ, ତା ଭିତରେ ସରକାରଙ୍କର ନିୟମ ଯେ ବାହାରକୁ ଯାଇପାରିବେନି, ସପିଂ ମଲ୍ ବନ୍ଦ, ତେଣୁ ସେମାନେ ମାଆଙ୍କର ଯେଉଁ ଶାଢ଼ୀ ରହିଛି ତାକୁ ଭିନ୍ନ ଢଙ୍ଗରେ ପିନ୍ଧି ଗୋଟେ ସୁନ୍ଦର ଲୁକ୍ ସେମାନେ ଦେଇଛନ୍ତି, ଯେଉଁ ଲୁକ୍ କି ବହୁତ ସୁନ୍ଦର ଦେଖାଯାଉଛି। ଦର୍ଶକମାନେ ଆମର ଦେଖିପାରୁଥିବେ ଚୁଟିକୁ ବହୁତ ସୁନ୍ଦର ସେମାନେ ସଜେଇଛନ୍ତି। କୁହାଯାଇପାରେ କୁଆଁରୀମାନଙ୍କର ଏ ହେଉଛି ଖୁସିର ପର୍ବ, ଆନନ୍ଦର ପର୍ବ, ଯେଉଁଠି ସମସ୍ତେ ସଜେଇ ହେବାକୁ ଭଲ ପାଆନ୍ତି, ଯେଉଁଠି ତିନି ଦିନ ଧରି ସେମାନେ ପାଳନ କରନ୍ତି ଏହି ରଜକୁ। ପୁରା ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି, ଆମେ ଚାହିଁବୁ ତାଙ୍କଠୁ ପ୍ରତିକ୍ରିୟା ନେବା ପାଇଁ। ଆମ ସହିତ ଜଣେ କୁଆଁରୀ ଯୋଡ଼ି ହେଇକି ରହିଛନ୍ତି, ଦୋଳି ଝୁଲୁଛନ୍ତି ମଧ୍ୟ, କ'ଣ କହିବେ ମ୍ୟାଡ଼ାମ୍, କେମିତି ରଜକୁ ସେଲିବ୍ରେଟ କରୁଛନ୍ତି? ରଜ ତ ଆମେ ବହୁତ ଭଲ ଭାବରେ, ଯେହେତୁ ଏଇଟା ଆମର ପ୍ରାଧାନ୍ୟ, ଓଡ଼ିଶାରେ ଏକ ପ୍ରାଧାନ୍ୟ ପର୍ବ ଯାହାକୁ କି ଆମେ ଆନନ୍ଦର ସହିତ ପାଳନ କରିଥାଉ, କିନ୍ତୁ ଦୁଃଖର ବିଷୟ ଯେହେତୁ ଏଇ ମହାମାରୀ ଆସିଯାଇଛି ସେ ତା ଯୋଗୁଁ ଆମେ ଟିକେ ସେହି ଆଡ଼ମ୍ବର ସହିତ ପାଳନ କରିପାରୁନେ, କିନ୍ତୁ ଏହା ସତ୍ୟ ଯେ କୌଣସି ମହାମାରୀ ଆସୁ କିମ୍ବା ଯେକୌଣସି ମୁହୂର୍ତ୍ତ ଆସୁ ଓଡ଼ିଶାର ପର୍ବ ତା'ର ପରମ୍ପରାକୁ ଆଗକୁ ବଢ଼େଇ ନେବା ବା ତାହାକୁ ରୋକିବା ପାଇଁ କାହାର ବି ଏପର୍ଯ୍ୟନ୍ତ ସାହସ ହେଇନି, ସେହି ପରମ୍ପରାକୁ ଆମେ ଆଗକୁ ନେବା ପାଇଁ ଆଜିର ଏହି ଆୟୋଜନ କରିଛୁ। ନିଶ୍ଚିନ୍ତ ଭାବରେ ଯେଉଁଭଳିଆ ପରମ୍ପରାକୁ ସେମାନେ ଧରିକି ରଖିଛନ୍ତି, ଏ ଯେଉଁ କଦଳୀ ପାଟୁକା ଆପଣ ଗୋଡ଼ରେ ଲଗାଇଛନ୍ତି, ଏ ସୁନ୍ଦର କଦଳୀ ପାଟୁକା କୁହାଯାଏ ଝିଅମାନେ ବସୁଧା ମାଆକୁ କଷ୍ଟ ନ ଦେବା ପାଇଁ ଏ କଦଳୀ ପାଟୁକା, ହୁଏତ ଅତ୍ୟାଧୁନିକ ଯେଉଁ ବର୍ତ୍ତମାନ ସ୍ଥିତିରେ ଆମେ ଯାଉଛେ କିମ୍ବା ଆଧୁନିକତାରେ ରହିଛେ, କିନ୍ତୁ କେଉଁଠି ନା କେଉଁଠି ପରମ୍ପରାକୁ ବଞ୍ଚାଇବା ପାଇଁ ସେ ଗୋଟେ ସୁନ୍ଦର କଦଳୀ ପାଟୁକା ତାଙ୍କ ଗୋଡ଼ରେ ଲଗାଇଛନ୍ତି। ସେମାନେ ପରମ୍ପରାକୁ ବଜାୟ ରଖିଛନ୍ତି, ୟାରି ମଧ୍ୟରେ ରଜ ମଧ୍ୟ ସେଲିବ୍ରେସନ କରୁଛନ୍ତି ଯେ କେମିତି
रज सेलिब्रेशन करा जाय ये होची राजधानी रो चित्र जे बारंगरे केमते रज सेलिब्रेशन करचंती दोळी खेळुचंती आ सबटु बडो कथा होची जो परंपरा हमरो रहीची कदळी फाटुका जे माने पाद तळे रखंती से सेमती कदळी फाटुका रे जोता तयारी करचंती ताको पिंदिचंती हातरे मेहंदी करचंती पिठा खाउचंती आ दोळी खेळुचंती बहुत बहुत धन्यवाद स्वप्ना हमको हम प्रतिनिधि बारंगरो चित्र देखाउतले जे केमते सेठारे रज सेलिब्रेशन करा जाउची।